ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆଜି ଏଇ ସୁନ୍ଦର ଷ୍ଟୋରିଟା ତୁମମାନଙ୍କ ପାଇଁ, ସରି, ଆପଣମାନଙ୍କ ପାଇଁ। ଏ ଦେଖନ୍ତୁ, ଭିଡ଼ିଓଟି ଭଲ ଲାଗିଲେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଗୋଟେ ଛୋଟ ଜଙ୍ଗଲରେ ଗୋଟେ ବଗ ରହୁଥିଲା। ସେ ବଗର ପ୍ରକୃତି ଜାଣିଥିବେ, ସେ ସବୁବେଳେ ମାଛ ଖାଏ। ଆଉ ଦିନେ କ'ଣ ହେଇଛି ନା, ବଗଟି ମାନେ ବୟସ ହେଇଗଲାଣି ତାର ଆଉ ବଳ ନାହିଁ। ସେ ପୋଖରୀ କରରେ ବା ନଈ କରରେ ଏଠି ବସିଥିଲା। ବସିଥିଲା ସମୟରେ ତାକୁ ସବୁ ମାଛ ନଜର କରନ୍ତି କି ଆଜି ବଗ ଆସିକି ଆମକୁ ଶିକାର କରିବ। କିନ୍ତୁ ବଗ କ'ଣ କଲା ନା, ଚାଲାକିର ସହିତ ଆଖି ବୁଜିକି ସେଠି ଢୋଳେଇକି ଠିଆ ହେଲା। ବହୁତ ସମୟ ଠିଆ ହେଲା। ଗୋଟେ ମାଛ ଆସିକି ପଚାରିଲା, "ଆଉ ବଗ ଭାଇ, କ'ଣ ହେଇଛି? ଆଉ ତମେ ଆଉ ଖାଉନ?" ସେଠୁ ବଗ କହିଲା କି, "ନାଇଁ, ମୁଁ ଆଇଁଷ ଛାଡ଼ି ଦେଇଛି। ମୁଁ ଆଉ ଖାଉନେଇ, ମୋ ଦେହ ଭଲ ହେଉନି। ମୁଁ ସମସ୍ତଙ୍କ କଥା ଚିନ୍ତା କରୁଥିଲି କି ଏଇ ଯେଉଁ ନଈଟି ଯାଇଛି, ଆଉ ଖୁବ୍ କମ୍ ଦିନରେ ଶୁଖିଯିବ, ତମମାନଙ୍କ ଅବସ୍ଥା କ'ଣ ହେବ?" ଏହା କହିଲା ଯେତେବେଳେ, ସେତେବେଳେ ସବୁ ମାଛମାନେ ଚିନ୍ତା କଲେ, ପାଣି ଶୁଖିଗଲେ ଆମେ କେମିତି ରହିବୁ? ଚାଲ, ଆମେ ଯିବା ବଗ କତିକି। ବଗ କତିକି ଗଲେ ସେ କିଛି ଗୋଟେ ଉପାୟ କରିବ। ବଗ ତ ଜାଲ ବିଛେଇଥିଲା ଏଇ ଯେଉଁ ମାନେ ବିପଦରେ ପକାଇବା ପାଇଁ। ବଗ ସେଇଠୁ କହିଲା କି, ଏଇ ପୋଖରୀରେ ପାଣି ସିନା ଶୁଖିଯିବ, ଆହୁରି ଅନ୍ୟ ଗୋଟେ ବଡ଼ ପୋଖରୀ ଅଛି, ସେଠି କେବେ ପାଣି ଶୁଖିବ ନାହିଁ। ମୁଁ ତମ ଜଣକୁ ଦିନେ ଦିନେ କରିକି ଗୋଟେ ଗୋଟେ ଥଣ୍ଟରେ ନେଇକି ସେ ପାଣିରେ ଛାଡ଼ିଦେବି, ଆଉ ତମେ ସେଠି ଖୁସିରେ ଶାନ୍ତିରେ ସବୁଦିନ ରହିବ। ଏହା ବଗ କଥା ଶୁଣିକି ସମସ୍ତେ ଖୁସି ହେଇଗଲେ ଆଉ ତା କଥା ମାନିବାରେ ଲାଗିଲା। ଏମିତି ପ୍ରତ୍ୟେକ ଦିନ ଜଣେ ଜଣେ ବଗର ଥଣ୍ଟରେ ଶିକାର ହବାରେ ଲାଗିଲେ। ବଗ କିନ୍ତୁ ତାଙ୍କୁ ସବୁ ନେଇକି କୋଉ ପାଣି ଫାଣିରେ ଛାଡ଼ୁନଥିଲା ମ। ସେ କ'ଣ କରୁଥିଲା ନା, ଗୋଟେ ଗଛ ଉପରେ ବସିକି ଗୋଟେ ଗୋଟେ କରିକି ପେଟ ପୂରେଇକି ଖାଉଥିଲା। କାହିଁକିନା ସେ ବୁଢ଼ା ହେଇଯାଇଥିଲା, ସେ ଆଉ ଶିକାର କରିପାରୁନଥିଲା। ସେଥିପାଇଁ ଚାଲାକିର ସହିତ ତା ଦିମାଗ ଲଗେଇ ଗୋଟେ ଗୋଟେ ମାଛ ଖାଇବାରେ ଲାଗିଲା। ସେ ପୋଖରୀରେ ଆଉ ଯେତେ ସାରା ଜୀବ ଥିଲା, ସମସ୍ତଙ୍କୁ ଗୋଟେ ଗୋଟେ ଖାଇବାରେ ଲାଗିଲା। ପ୍ରତ୍ୟେକ ଦିନ ଛୋଟ ମାଛ, ବଡ଼ ମାଛ, ଏମିତି କରିକି ପୁରା ଫାଙ୍କା ହେଇଗଲା ସେ ପୋଖରୀରେ। ଥରେ କ'ଣ ହେଲା ନା, ଶେଷ ପାଳି ହେଉଛି କଙ୍କଡ଼ା। କଙ୍କଡ଼ା ସବୁ ଦେଖୁଥିଲା, ସବୁ ଶୁଣୁଥିଲା। ସିଏ ଦିନେ ଗଲା ନା, ଶିକାର ହେଇକି ବଗ ସହିତ ଗଲା। ଯାଇସାରିଲା ପରେ ସେ ଦେଖିଲା କି ସେଠି ସବୁ ଗଛ ତଳେ ସବୁ ସବୁ କଣ୍ଟା ପଡ଼ିଛି। କହିଲା, ତାହାନେ ଇଏ ଆମକୁ ଆଣିକି କେଉଁଠି ବି ଛାଡ଼ୁନଥିଲା, ଇଏ ଆମକୁ ଖାଉଥିଲା। ଏହା କହିକି ପଚାରିଲା। ବଗ ସେଇଠୁ ସବୁ ସତ କଥା କହିଲା। କହିଲା, ମୁଁ ପ୍ରତ୍ୟେକ ଦିନ ଆସିକି ମୁଁ ଏଇଠି ଗୋଟେ ଗୋଟେ ଖାଇକି ତା କଣ୍ଟା ପକାଏ। ମୁଁ ବୟସ ହେଇଯାଇଥିବାରୁ ମୁଁ ସେଥିପାଇଁ ଶିକାର କରିପାରୁନଥିଲି। ଏହା ଦେଖିକି କଙ୍କଡ଼ାଟି ତା ବେକକୁ କାମୁଡ଼ିକି ଫୁଟେଇ ଦେଲା। ଆଉ ଫୁଟେଇ ଦେଲା ମାତ୍ରେ ବଗଟି ସେଇଠି ଟଳି ପଡ଼ିଲା। ଏଇଠୁ ଆମେ କ'ଣ ଶିଖିଲେ ସାଙ୍ଗମାନେ? ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ ଆଉ କମେଣ୍ଟ ନିହାତି। ଆପଣମାନେ କେମିତି କ'ଣ ଶିଖିଲେ କି ଯେତେ ଯିଏ ଯାହା କହୁ, କାହା ବୁଦ୍ଧିରେ କେବେ ପଡ଼ିବେନି। ନିଜର ଯେତିକି ବୁଦ୍ଧି ଥିବ, ସେତିକିରେ ନିଶ୍ଚିନ୍ତ ଆପ୍ଲାଏ କରିବେ। ଆଉ ଅନ୍ୟର କାହା ବୁଦ୍ଧିରେ, କାହା ସାହସରେ ଆଉ ଭଲ ଚିନ୍ତା କରୁଛନ୍ତି ବୋଲି ଅନ୍ୟମାନେ ତମ ପ୍ରତି, ସେଇଟା ଭୁଲ ଭାବନା। କେବେ ବି ସେଇଟା ଭାବିବେନି। ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ। ଜୟ ଜଗନ୍ନାଥ। ଭିଡ଼ିଓଟାକୁ ଲାଇକ୍ କରିକି ଦେଇକି ଯାଆନ୍ତୁ।